ଯେମିତିକି ପୂର୍ବ ଭିଡିଓରେ ମୁଁ ଆପଣଙ୍କୁ କହିଥିଲି କି ଗେଷ୍ଟ କହିକି ଯାଇଛନ୍ତି, ସେ ପୁଣି କାଲି ଆସିବେ। ତ ଏଇଟା ହଉଛି ତା ପରଦିନର ହିଁ ଭିଡିଓ। ସକାଳୁ ସକାଳୁ ସେ ଆସିବେ ବୋଲି ମୁଁ ଏଠି ଖାଇବା ପ୍ରିପାରେସନ କରୁଥିଲି। ମାନେ ଭାବି ପାରୁଛନ୍ତି, ମୋ ଭଳିଆ ଛୁଆ ସକାଳୁ ସକାଳୁ ଚା ନ ପିଇକି ଏଇ ଧନ୍ଦା ବସିକି କରୁଛି। ତ ଏଠି କୋପ୍ତା କରି ମୁଁ ବନଉଥିଲି। ମୁଁ କୋପ୍ତାର ବଲ୍ସ ଗୁଡାକ ବନେଇକି ଛାଣିଦେଲି। ତାପରେ ଏଠି ମସଲା ପାଇଁ ବି ପ୍ରିପାରେସନ କରୁଥିଲି। ଆଉ ଦେଖନ୍ତୁ, ଏଗୁଡାକ ଏଠି କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଏଠି ମସଲାଟା କଷି ଦେଇକି ମାକୁ ହ୍ୟାଣ୍ଡ ଓଭର ଦେଇ ଦେଇକି ପଳେଇ ଆସିଲି, କାହିଁକି ନା ମୋର କଲେଜ ପାଇଁ ବି ରେଡି ହବାର ଥିଲା। କଲେଜ ପାଇଁ ଏଠି ରେଡି ହେଇକି ମୁଁ ପୁଣି ଆପଲ ଖାଉଥିଲି। କ୍ଲାସ ସାରିକି ଆସିକି ପୁଣି ମୋ ପାଇଁ ଖାଇବା ଏଠି ବଢା ଯାଇଥିଲା। ଭାତ, ଡାଲି, ସେଇ କୋପ୍ତା ହିଁ ମୁଁ କରିଥିଲି, ଛତୁ, ଆମ୍ବ। ତ ତାକୁ ପୁଣି ମୁଁ ଏଠି ଖାଇ ପିଇ ଦେଇକି ପୁଣି କିଛି ଟାଇମ ପରେ ପୁଣି ଭୋକ କଲା ମତେ। ତ ମୁଁ ଏଠି ଗୋଟେ କଫି କ୍ରଞ୍ଚ ର ପପ୍ସ ର ଖାଉଥିଲି। ଘରେ ଏମିତିକା ଲାଇଫ କେତେ ମସ୍ତ ନା? କିଛି ନାହିଁ, ଖା, ପିଇ, ଶୋ, ପୁଣି ଉଠିକି ପୁଣି ଖା। ତାପରେ ପୁଣି କଲେଜରୁ ରିଟର୍ନ କଲା ବେଳେ ମୁଁ ଏଠି ଆମ୍ଲା ନେଇକି ଆସିଥିଲି। ମାକୁ ଦେଲି କାଟିଦବା ପାଇଁ। ଭାବିଥିଲି ଆଜି ଜୁସ୍ ଟା ବନେଇଦେବି ବୋଲି, କାହିଁକି ନା ମୋ ମନ ହଉଛି ଏବେ ଟିକେ ହେଲ୍ଦି ଖାଦ୍ୟ ଖାଇବା ପାଇଁ। ମୋ ଭଳିଆ ଛୁଆ ପୁଣି ହେଲ୍ଦି ଖାଦ୍ୟ ଖାଇବା। ତାପରେ ଏଠି ଆମର ଜୁସ୍ ଟା ରେଡି ହେଇଯାଇଥିଲା। ଆଉ ଏଇଟା ଯୋଉ ବାହାରିଲା ନା ସେଥିରୁ, ଏଟାକୁ ଆପଣ ଚାହିଁଲେ ଖରାରେ ଶୁଖେଇକି ତାର ଗୁଣ୍ଡଟାକୁ ଆପଣ ହେୟାର ପ୍ୟାକ୍ କୌଣସି କଲେ ୟୁଜ କରିପାରିବେ। ତାକୁ ଫେସ୍ ରେ ବି ଚାହିଁଲେ ଲଗେଇ ପାରିବେ। ମାନେ ମୁଁ ଭାବିଛି ଲଗେଇବି ବୋଲି। ତାପରେ ସେ ଜୁସ୍ ଟାକୁ ମୁଁ ଗୋଟେ କାଚ ବୋଟଲକୁ ଟ୍ରାନ୍ସଫର କରିଦେଇଥିଲି। Then ରାତିରେ ମୁଁ ଖାଇଥିଲି ରୁଟି ଆଉ ଡାଲି। ଆଉ ମତେ ରୁଟି ଆଉ ଡାଲିର କମ୍ବିନେସନ ଟା ତ ବହୁତ ବଢିଆ ଲାଗେ। ଦେନ୍ ଖାଇ ପିଇ ସାରିକି ମୁଁ ଏଠି ମାଉଥ ୱାଶ କରୁଥିଲି। ଆଗରୁ ରାତିରେ ଡେଲି ବ୍ରଶ କରେ, ବଟ୍ ଏବେ ବ୍ରଶ କରିନି, ମାଉଥ ୱାଶ କରିଦେଇକି ଶୋଇ ପଡୁଛି। ତାପରେ ମୁଁ ଏଠି ପଳେଇ ଆସିଥିଲି ଶୋଇବାକୁ। Okay, bye.